ଆମ ଜମି ଜଣେ ଜବରଦସ୍ତ କରିକି ରାସ୍ତା କରିକି ନେଉଛି ଆମେ ସେ ରାସ୍ତାଟାକୁ ଭାଙ୍ଗିକି ଆମ ଜମିରେ ମିଶାଇଲାବେଳେ ସେ ସ୍ତ୍ରୀ ଲୋକ ଜଣେ ଆମକୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛି ସବୁଦିନ ସେ ବ୍ୟବହାର କରୁଛି ଆମେ ଏକଦମ ମାନସିକ ଅଶାନ୍ତି ଭିତରେ ରହୁଛୁ ତେଣୁ ଏହାର ନ୍ୟାୟ ବିଚାର କରିକି ଆମ ଜମି ଆମକୁ ଦିଅନ୍ତୁ ଏବଂ ସେ ଯେଉଁ ବ୍ୟବହାର କରୁଛି ଆମ ସହିତ ସେଇଟା କେମିତି ବନ୍ଦ ହେବ ତାର ବ୍ୟବସ୍ଥା କରନ୍ତୁ ଆଜି ଆଜ୍ଞା ସକାଳୁ ବି ସେ ସବୁଦିନ ସେହି ପ୍ରକାର ବ୍ୟବହାର ଆଜି ସକାଳୁ ବି ଆମକୁ नानाधि कुभाषार करिया गुलज रे फल आज थाना को छु हो आई को विरुद्ध रे से जो एसपी पाखे पहुँचा तार उपयुक्त तदंत तो तो करे ठीक भूल एवं जमीटा जा। काहर से विषय उपयुक्त तदंत तो करम जमी फेरइ दिया जा जमीटा सीए जत घर कले से प्रथम रास्ता घर घर कर सर स रास्ता आम जमिटा सिन्छ एम रास्ताश्चित एबाट जस प्रकृतले सठी रास्था जमिटा हौँछ सम्पूर्ण रूप आमर यही कथाहले किए तारिख दिन बसिक गाँडर भद्र लोक मनको नै कोडिए तारिख दिन समाधान समस्यार समाधान कारिख दिन आम गाँ र आठ दसजना बाह्र गाँ रु भद्र लोक सहित एकाठी आलोचना कलाप सि भद्र लोक अपमान गरि नादीको भाषा गालीगुलज गरिक तडिदेले कथा मान्

ପୁନର୍ବାର ପ୍ରଥମଥର କେସ୍ କରି ପୁଣି ଆମ ବିରୁଦ୍ଧରେ ଏଠି ସମାଧାନ ନକରି ପୁଣି ଯାଇକି ଏସ୍ପିଙ୍କ ପାଖରେ ଯାଇ ଦ୍ୱାରସ୍ଥ ହୋଇ ଆମ ବିରୁଦ୍ଧରେ ମିଥ୍ୟା ପ୍ରବର୍ଶନ ଦେଇ ଅଭିଯୋଗ ପ୍ରଦାନ କରିଥିବାରୁ ଆମେ ଆସିଛୁ ପୁଣି ଥରେ ଆଇଏସିଙ୍କ ସାମ୍ନାରେ ବା ଏଇ ଥାନାକୁ ଆସିଛୁ ପ୍ରକୃତ ପ୍ରମାଣ ଏବଂ ନ୍ୟାୟ ପାଇଁ ଆମେ ଆସି ଦ୍ୱାରସ୍ଥ ହୋଇଛୁ ଆକ୍ଚୁଆଲି ଘଟଣା ଇଏ ଆମର ଏକ ଜମିକୁ ଆମର ପୈତୃକ ସମ୍ପତ୍ତିକୁ ଆମେ ରାସ୍ତା କରି ସେଟାକୁ ଜବରଦଖଲ କରିବାକୁ ରାସ୍ତା କରି ବାଟ ଚଲେଇବା ପାଇଁ ସେ ଚାହୁଁଛି ଆମେ ସେଟାକୁ ଗ୍ରାମବାସୀଙ୍କ ମାଧ୍ୟମରେ ଭଦ୍ରଲୋକ ମାଧ୍ୟମରେ ଚିହ୍ନଟୀକରଣ ନେଲା ପରେ আমি সে চাষ কর সময় সে সে চাষ জমি পোতি পোতিদেলা পোতি দেওয়া পুঁ গণ্ডগোল করা আমাদের নারী জন স্ত্রী লোক কি নায়ক তার করা সহ পোতিছি দুনিয়া হামলা কলা এবং বা দফা থানার অভিযোগ লগাইলা লগাইপরে তারপরে আমি থানায় এবং আইআই সি এবং ভদ্রলোক পূর্বতন সরপঞ্চ মহোদয় এটি ৰিজিষ্ট্ৰেছ নিষ্পত্তি নিগা যে গাঁৱৰে ভদ্ৰলোক মাধ্যমেৰে ডাকি এহ্যাৰ সমাধান কৰিব কিন্তু সেই সমস্যাৰ ভদ্ৰলোকে গত কোৰিয়ে তাৰিখ দিন বছিছিল যাফল কি সেই ভদ্ৰলোক কথা গ্ৰহণ কৰি নেকি তাক বিভিন্ন প্ৰকাৰ গোটেই অপমানিতজনিত সূচনা সেই সভাৰপৰা বাধ্য কৰিলে সেই ফাইনাল নহৈ সেই আৰ আই অমিন ডাকিকি তাক সমাধান কৰিব প্ৰস্তাৱে ভদ্ৰলোকে সহমতি হৈ କହିଲେ ଠିକ୍ ଅଛି ତୁମେ ଆଠ ଦିନ ସମୟ ଭିତରେ ଆର୍ଆଇଙ୍କୁ ଡାକିକି ତୁମର ଜମିର ସମସ୍ୟାର ସମାଧାନ କରିନେବ କିନ୍ତୁ ତା'ର ଆଠ ଦିନ ନ ପୁରୁଣରୁ ସେ ପୁଣି ଯାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଆମ ବିରୁଦ୍ଧରେ ଆମେ ତାଙ୍କୁ ଧମକଚମକ ଦେଉଛୁ ମାରିଦେବାକୁ ଧମକ ଦେଉଛୁ ଅଚିନା ବ୍ୟକ୍ତି ଆମେମାନେ ପୁଣି ଆଇଆଇସି ଆମ ବିରୁଦ୍ଧରେ କଲାଗଲା ପୁଣି ଆଇଆଇସି କାଳେ ତାଙ୍କୁ କ'ଣ ନିର୍ଯାତ କରିଛନ୍ତି ତାଙ୍କୁ କ'ଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଏସବୁ ଜିନିଷ କ'ଣ କରୁଛନ୍ତି ସିଏ କାହିଁକି କ'ଣ ଚାହୁଁଛନ୍ତି ସେମାନେ ଆମେ ଚାହୁଁଛୁ ପ୍ରକୃତରେ ଏହାକୁ ତଦନ୍ତ କରାଯାଉ ଏବଂ ଆମର ଯେଉଁ ଜମି ଉପରେ ସେମାନେ ଜବରଦସ୍ତ କରୁଛନ୍ତି ତାକୁ ପ୍ରଥମେ ଆମ ଜମିକୁ ଆମକୁ ହସ୍ତାନ୍ତର ଜରିଆରେ ନ୍ୟାୟ ମାଧ୍ୟମରେ ଆମକୁ ହସ୍ତାନ୍ତର କରାଯାଉ ଯେକୌଣସି ମତରେ ବି